ଯଦି ଆପଣଙ୍କୁ କୁଆଡ଼େ ବାହାରକୁ ଯିବାର ଅଛି ଆଉ ଜଲ୍ଦି ଜଲ୍ଦିରେ କିଛି ଖାଇବା ବନେଇବାକୁ ଟାଇମ୍ ନାହିଁ, ତାହେଲେ ହେଲ୍ଦି ବ୍ରେକଫାଷ୍ଟ ହିସାବରେ ଆପଣ ଛତୁଆକୁ କାଉଣ୍ଟ କରିପାରିବେ। ଛତୁଆ ତ ବହୁତ ପ୍ରକାରର ଥାଏ, ସେଟା ବି ଆପଣ ମିଠାରେ ଖାଇପାରିବେ, ତା ସହିତ ଟିକିଏ ସ୍ୟାଭରି କରିକି ଲୁଣ ଲୁଣିଆ ଲୁଣିଆ ଖଟା ଖଟା କରିକି ବି ଆପଣ ଖାଇପାରିବେ। ଛତୁଆ ଭିତରେ ବେଷ୍ଟ we ହେଉଛି ସୋଲା ଛତୁଆ। ସୋଲା ଛତୁଆକୁ ଆପଣ ଗୋଟେ ଗ୍ଲାସ୍ରେ ନେଇଯାଆନ୍ତୁ 2 ସ୍ପୁନ୍। ତା ଦେହରେ ଆପଣ ପିଆଜକୁ ଛୋଟ ଛୋଟ କରିକିରି କାଟି ପକାଇ ଦିଅନ୍ତୁ। ତା ଦେହରେ ଟିକେ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର, ପୁଦିନା ପତ୍ର ଥିଲେ ବି ବହୁତ ଭଲ, ତା ଦେହରେ ଆପଣ କାଟିକିରି ପକାଇ ପାରିବେ। ତା ସହିତ ଆପଣ ତା ଦେହରେ ଟିକେ ଜିରା ଗୁଣ୍ଡ, କଳା ଲୁଣ ଆଉ ଟିକେ ଧଳା ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ଲେମ୍ବୁ ରସ ପକାଇ ଦିଅନ୍ତୁ। ପକାଇକି ଥଣ୍ଡା ଥଣ୍ଡା ପାଣି ଗୋଳେଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଥଣ୍ଡା ଚିଲ୍ଡ ୱାଟର୍ ନଥିବ, ତାହେଲେ ଆପଣ ଆଇସ୍ କ୍ୟୁବ୍ ବି ୟୁଜ୍ କରିପାରିବେ। ପକାଇ ସାରିବା ପରେ ତାକୁ ଆପଣ ଗୋଳେଇକିରି ଆରାମସେ ପିଇ ଦିଅନ୍ତୁ। ଛତୁଆ ଦେହ ପକ୍ଷେ ଯେମିତି ହିତକର, ଆପଣଙ୍କର ବହୁତ ଲଙ୍ଗ୍ ଲାଷ୍ଟିଂ ବି। ଆପଣ ଗୋଟେ ଗ୍ଲାସ୍ ଯଦି ଛତୁଆକୁ ପାଣି କରିକିରି ପିଇବେ, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ 3ରୁ 4 ଘଣ୍ଟା ଯାଏ ଭୋକ ଲାଗିବନି। ଆଉ ଛତୁଆରେ ବହୁତ ପ୍ରୋଟିନ୍ ଥାଏ, ଖାସ୍ କରି ସୋଲା ଛତୁ। ସୋଲା ଛତୁ କ'ଣ, ରୋଷ୍ଟେଡ଼ ଚଣାରେ ସେ ଛତୁଆଟା ଆମର ତିଆରି ହେଇଥାଏ। ଚଣାରେ ଯେତିକି ପ୍ରୋଟିନ୍ ଥାଏ, ଛତୁଆରେ ମଧ୍ୟ ସେତିକି ପ୍ରୋଟିନ୍ ଥାଏ। ହେଲ୍ଦି ଆଉ ଟେଷ୍ଟି ରେସିପି ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। Bye bye.